ନମସ୍କାର, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ଫାଷ୍ଟ କହିଦିଅନ୍ତୁ, ତାପରେ ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୋ ମୁହଁକୁ ନେଇ କିଛି ବି କମେଣ୍ଟ କରିବେନି, କାରଣ ମେଡ଼ିସିନ ରିଆକ୍ସନରେ ମୋ ଓଠଟା ଟିକେ ଘା ହେଇଯାଇଥିଲା, ତ ସେଥିପାଇଁ ଏମିତି ଦେଖାଯାଉଛି। ଏବେ ଚାଲନ୍ତୁ ବ୍ଲଗ୍କୁ ବଢ଼େଇବା। ଦେଖନ୍ତୁ, ଏଇଠି ଆଜି ଦୁଇ ଜଣ ଯାକର ଅଙ୍ଗନବାଡ଼ି ଛୁଟି ଅଛି, ଘରେ ତାମସା ଲଗେଇଛନ୍ତି। ସକାଳ ପହରୁ ଏଇ ଭିତରେ ବସିକି ସୋଲ କାଟି ଇଏ କରି ତାଙ୍କର ଗୋଟେ ଖେଳ ଚାଲିଛି। ଇଏ ହେଉଛନ୍ତି ମୋ ଦେଢ଼ଶୁରର ପୁଅ, ଆଉ ସେ ଛୋଟଟା ହେଉଛି ମୋ ପୁଅ। ଏବେ ଚାଲନ୍ତୁ ଯିବା ଟିକେ ରୋଷେଇ ଆଡ଼େ, କାରଣ ସବୁ ଗୃହିଣୀମାନଙ୍କର ପ୍ରଥମ ଚିନ୍ତା କ'ଣ ରୋଷେଇ ହେବ। ଆଜି ବହୁତ ଖରା ହେଇଛି, 2-3 ଦିନ ବର୍ଷା ହେଇଥିଲା ବହୁତ, ଆଜି ବହୁତ ଖରା ହେଇଛି। ଆପଣ ବାହାରେ ରୋଷେଇ କରୁଛି ବୋଲି କିଛି ଖରାପ ଭାବେନି, ମୋର ରୋଷେଇ ଘରେ ଅଛି କିନ୍ତୁ ଛିଟା ଫିଟା ପଡ଼ିଯାଉଛି, ସେଥିପାଇଁ ବାହାର କରିଦେଉଛି। ଆଉ ଆଜିର ଆଇଟମ୍ ହେଉଛି ସନ୍ତୁଳା, ଯେଉଁଟାକି ଦେହ ପାଇଁ ବହୁତ ଭଲ, କୋଳଥ ମୁଗ ଡାଲି ଯେଉଁଟା ମିଶିକି ଅଛି। ଆଉ ସେଠି ରଖିଛି କଦଳୀ ସିଝା ଚକଡ଼ିକି, ଯେଉଁଟାକି କଟଲେଟ୍ ହେବ, ଯେଉଁଟାକି ଆପଣ ପିଠଉ କହୁ। ଆଉ କାଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କରିନି ସେଇଟା। ଏଇଟା ମୁଁ ଗୋଟେ ପ୍ରେସର ପିଠା ବନେଇଥିଲି, ଯେଉଁଟାକି ଆପଣମାନେ କହିପାରିବେ ମଡ଼ା ନେଉଟା କିଏ କରେଇରେ କରୁଛି, କିନ୍ତୁ ମୋତେ ପ୍ରେସରରେ କରିବା ପାଇଁ ବହୁତ ଭଲ ଲାଗେ। ଆଉ ବିଶ୍ୱାସ କରନ୍ତୁ, ବହୁତ ସଫ୍ଟ ହେଇଥିଲା। ଆଉ ଗୁଡ଼ ପକେଇ କରିଥିଲି, ନଡ଼ିଆ ପକେଇ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଯେହେତୁ ମହାଳୟା ଶ୍ରାଦ୍ଧ ଆସୁଛି, ସେଠି ମୋ ଯାହା ସବୁ ବାସନ କୁସନ ଯାହା ବି ଥିଲା ଠାକୁରଙ୍କର ସବୁ ମଜାମଜି କରୁଛନ୍ତି, ଆଉ ମୁଁ ଏଠି ସବୁ ରୋଷେଇ କରୁଛି। ଏଠି ସନ୍ତୁଳା ବନେଇକି ଛୁଙ୍କ ଦେଇଦେଇଛି, ରସୁଣ ଛୁଙ୍କ ରେଡ଼ି ହେଇଯାଇଛି। ଏଠି କଟଲେଟ୍ ବନେଇଛି, ଯେଉଁଟାକି ଆପଣମାନେ ପିଠଉ କହିପାରିବେ। ଆଉ ଏଠି କୋଳଥ ଡାଲି ବି ରେଡ଼ି କରିଦେଇଛି। ଏବେ ପେଟ ପୂଜା ହେଇଗଲା, ଏବେ ପୁଣି ଭୋକ ଶୋଷ ଲାଗିଲାଣି। ପୁଣି କାମ ଦାମ କରିଦେଲେ ଯେହେତୁ ଭୋକ। ମୋର ପ୍ରିୟ ଜିନିଷ ବଢ଼ିଆଳ, ଯେଉଁଟାକି ଏଇଟା ଲୁଚେଇକି ରଖିଛି। ଏବେ ଚାଲନ୍ତୁ ବଢ଼ିଆଳ ଗୋଟେ ଖାଇଦେବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଦେଖନ୍ତୁ, ଓହୋ, ମୋ ବଢ଼ିଆଳଟା ପଡ଼ିକି ଭାଙ୍ଗିଗଲା। ଏବେ ଦେଖନ୍ତୁ, ମୁଁ ବଢ଼ିଆଳଟା ଟେଷ୍ଟ କରୁଛି, ମିଠା ଲାଗୁଛି ନାହିଁ। ଏଇଟା ବାରି ବଢ଼ିଆଳ, କିନ୍ତୁ ମାର୍କେଟରୁ ଆସିଛି। କିନ୍ତୁ ସତ କହୁଛି ସାଙ୍ଗମାନେ, ବହୁତ ହି ଟେଷ୍ଟି ଥିଲା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।